ସେ ଶାରୀରିକ ଭିନ୍ନକ୍ଷମ ହେଲେ ବି ସକ୍ଷମ। ଦୈବର ଦାଉରେ ଆଖିର ଦୃଷ୍ଟିଶକ୍ତି କମିଯାଇଛି। ପରିବାର ପ୍ରତିପୋଷଣ ପାଇଁ ତେଜରାତି ଦୋକାନ ହିଁ ସାହା ଭରସା। ପୁରୀ ଅସ୍ତରଙ୍ଗ ବ୍ଲକ କୋରଣା ଗାଁର 50 ବର୍ଷୀୟ ପବିତ୍ର ପଣ୍ଡା। ଜନ୍ମରୁ ସେ ଦୃଷ୍ଟିବାଧିତ। 1999 ମସିହାରେ ଧାର କରି ଛୋଟ ଦୋକାନଟିଏ ଆରମ୍ଭ କରିଥିଲେ। ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ଚଳେ ପରିବାର। ବଡ଼ ଦୋକାନଟା ଇଏ କରିଛି, 3000 ଟଙ୍କା ଜଣଙ୍କଠୁ ସାହାଯ୍ୟ ଆଣିକିରି ଆଉ ତାଠୁ ଦୋକାନ କଲି। ଧୀରେ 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 ସେମିତି ଚାଲିଛି। ଇଏ ସରକାର ଯୋଜନା କିଛି ପାଇଲେ ଅନୁଦାନ, ମୁଁ ଆଉ କିଛି ଉପରକୁ ଉଠିବି ବୋଲି ଆଶା କରୁଛି। ଏଇ କେତେବେଳେ ଲୋକ ଗହଳି ଲାଗିଲେ ଆଳୁ ଫାଳୁ ଓଜନ କରିଦିଏ, ଚୁଡ଼ା ଫୁଡ଼ା ଓଜନ କରିଦିଏ। ଆଉ ଟିକେ ଘଣ୍ଟେ 2 ଘଣ୍ଟା ରହିଲେ ସେ ଗାଧେଇବାକୁ ଯାଆନ୍ତି। ଏମିତି ସବୁ ଦେଇ ସାରିଲା ପରେ ସେ ରୋଷେଇବାସ ହୁଏ। ବ୍ୟବସାୟ ସେମିତି ଗାଁ ଗହଳିରେ ତ ଦୋକାନ ବାକି ସାକି ପଡ଼ିଛି, ଯାହା ଟିକେ ଚାଲିଛି ଆଉ। ରୋଜଗାରରୁ ସଞ୍ଚୟ କରି ଦୁଇ ଭଉଣୀଙ୍କୁ ବିବାହ କରାଇଛନ୍ତି ପବିତ୍ର। ନିଜେ ଚଳିବା ସହ ଦୁଇ ଝିଅଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଦୋକାନରେ ରହିଛି ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ। ପବିତ୍ରଙ୍କ ଇଚ୍ଛାଶକ୍ତି ଦେଖି ଦୋକାନରେ ଜମେ ଗ୍ରାହକଙ୍କ ଭିଡ଼। ପବିତ୍ରଙ୍କୁ ଦୋକାନ ଚଳାଇବାରେ ସାହାଯ୍ୟ କରନ୍ତି ପରିବାର। ସିଏ ହେଉଛି ଦୃଷ୍ଟିହୀନ। ସେ ଯୋଉ ଦୋକାନଟା କରିଛନ୍ତି, ସିଏ ତାଙ୍କର ନିଜ ମାନେ ଭରଣ ପୋଷଣ କରୁଛନ୍ତି। ନିଜେ ବି ସଉଦା ଫଉଦା ଦଉଛନ୍ତି। ପଇସା ପତ୍ର ସେ ତାଙ୍କର ନିଜ ଇଚ୍ଛାରେ ଗଣିକିରି ସେମାନେ ଦଉଛନ୍ତି। ଯିଏ ବି ଠକେ, କୌଣସି ଲୋକ ବି ଠକନ୍ତିନି ତାଙ୍କୁ। ଯିଏ ଯୋଉ ପଇସାଟା ଦଅନ୍ତି, ସେ କହିକି ତାଙ୍କୁ ଦିଅନ୍ତି। ଅନ୍ଧ ହେଲେ ବି ସିଏ ପଇସା ଗଣି ଭଲ ମନ୍ଦ କରିପାରୁଛି। ମାନେ ପାଠ ସ୍କୁଲ ଟୋଟାଲ ଯାଇନି ସିଏ। ଆଉ ତାପରେ ସିଏ ବି ହାଟ ବାଟ କରିକି ଆସୁଛି, ତାକୁ ସଉଦା ଆଣିକି ଆସୁଛି। ଆଉ ଆମେ ଏତିକି କହୁଛୁ ଯେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାକୁ ସାହାଯ୍ୟ ମିଳନ୍ତା, ଆଉ ସେ ଉପକୃତ ହୁଅନ୍ତା, ତାର ପିଲାପିଲି ଟିକେ ଭଲରେ ରହନ୍ତେ। ଅଭାବ ଅନାଟନ ଭିତରେ ଜିଉଁଥିଲେ ବି ପବିତ୍ରଙ୍କ ପାଖରେ ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା। ସ୍ଥାନୀୟ ଲୋକେ ଯଦି ଆର୍ଥିକ ସହଯୋଗ କରନ୍ତେ, ତେବେ ଦୋକାନରେ ସାମଗ୍ରୀ ବଢ଼ିପାରନ୍ତା ବୋଲି କହିଛନ୍ତି ଅଞ୍ଚଳବାସୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।